संत फकीरଙ୍କ जन्म पर उपकार ପାଇଁ ହିଁ ହୋଇଥାଏ। ତାଙ୍କୁ ଠାକୁରଙ୍କର ଦୂତ ବୋଲି କୁହାଯାଏ। ସାଇ ବାବା ମଧ୍ୟ ନିଜ ଭକ୍ତମାନଙ୍କର କଷ୍ଟ ଦୂର କରିବା ପାଇଁ ସଦା ଆଗାଇ ରହୁଥିଲେ। ଥରେ ତାଙ୍କ ପରମ ଭକ୍ତ ଗଣପତ ବାଲାର ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ବାଲା ଗଣପତ ବିଭିନ୍ନ ପ୍ରକାର ଚିକିତ୍ସା କରାଇଥିଲା, କିନ୍ତୁ ଜ୍ୱର ଛାଡ଼ିବାର ନାଁ ନେଉନଥିଲା। ସେ ନିରାଶ ହୋଇ ବାବାଙ୍କ ଶରଣରେ ଶିରିଡ଼ି ଗଲା। ତାକୁ ପୁରା ବିଶ୍ୱାସ ଥିଲା ବାବାଙ୍କର ଧ୍ୱନିରୁ ବାହାରୁଥିବା ଭସ୍ମରୁ ତାର ଅସୁସ୍ଥତା ପୂରାପୂରି ଠିକ୍ ହୋଇଯିବ। ବାବାଙ୍କ ହାତରୁ ଦିଆଯାଇଥିବା ବିଭୂତିର ଚମତ୍କାରିତା ବିଷୟରେ ତାକୁ ସବୁ ଜଣା ଥିଲା, କିନ୍ତୁ ବାବା ଯେଉଁ ଉପାୟ କହିଲେ ତାହା ଶୁଣି ଗଣପତ ଆଶ୍ଚର୍ଯ୍ୟ ହୋଇଗଲେ। ଗଣପତ କହିଲେ, ବାବା, ମୋ ରୋଗର କୌଣସି ଚିକିତ୍ସା କରନ୍ତୁ। ବାବା ତାକୁ କହିଥିଲେ, ଯା ଲକ୍ଷ୍ମୀ ମନ୍ଦିର ସାମ୍ନାରେ କଳା କୁକୁରକୁ ଦହି ଭାତ ଖୁଆଅ, ତୁମର ରୋଗ ଠିକ୍ ହୋଇଯିବ। ବାବାଙ୍କ ଠାରୁ ଏପରି ବିଚିତ୍ର ଉପାୟ ଶୁଣି ବାଲା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଶା କରିଥିଲେ ବାବା ତା ମଥାରେ ହାତ ବୁଲାଇ ଦେଲେ ତା ରୋଗ ଠିକ୍ ହୋଇଯିବ କିମ୍ବା ସେ ବିଭୂତି ଖାଇବାକୁ କହିବେ, କିନ୍ତୁ ବାବା ତ କଳା କୁକୁରଙ୍କୁ ଦହି ଭାତ ଖାଇବାକୁ ଦେବା କଥା କହିଲେ। ବାବାଙ୍କ ଆଦେଶକୁ ପାଳନ କରି ବିଚରା ଗଣପତ ଦହି ଭାତ ହାତରେ ଧରି ଲକ୍ଷ୍ମୀ ମନ୍ଦିର ଆଡ଼କୁ କଳା କୁକୁର ସନ୍ଧାନରେ ବାହାରି ପଡ଼ିଲେ। ଆଶ୍ଚର୍ଯ୍ୟର କୌଣସି ସୀମା ରହିଲା ନାହିଁ। ଯେତେବେଳେ ସେ ଦେଖିଲେ ମନ୍ଦିର ବାହାରେ ଗୋଟିଏ କଳା କୁକୁର ବସିଅଛି, ବାବାଙ୍କ ଆଦେଶକୁ ପାଳନ କରି ଖୁବ୍ ଶ୍ରଦ୍ଧାର ସହିତ କଳା କୁକୁରଟିକୁ ଦହି ଭାତ ଖୁଆଇଲେ ଏବଂ ଖୁସି ଖୁସି ବାବାଙ୍କ ପାଖକୁ ଫେରି ଆସିଲେ। ତା ଅସୁସ୍ଥତା ଛାଡ଼ିବାକୁ ଲାଗିଲା। ବାଲା ଗଣପତ ବୁଝିଗଲେ ଯେ କୁକୁରଙ୍କୁ ଦହି ଭାତ ଖୁଆଇବା ହିଁ ବାବାଙ୍କର ଦିବ୍ୟ ଦୟାର ଏକ ପ୍ରତୀକ ଥିଲା। ସତ୍ୟ ଏହା ହିଁ ଥିଲା ଯେ ବାବାଙ୍କର ଚମତ୍କାରୀ ବାଣୀ ହିଁ ଔଷଧର କାମ କରିଥିଲା ଏବଂ ତାଙ୍କର କରୁଣା ଆଶୀର୍ବାଦରୁ ତା ରୋଗ ଠିକ୍ ହୋଇଯାଇଥିଲା। ଦିନଠାରୁ ବାବାଙ୍କ ଶକ୍ତିରେ ବାଲା ଗଣପତ ବିଶ୍ୱାସ ଆହୁରି ବଢ଼ିଗଲା ଏବଂ ସେ ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ ହୃଦୟରୁ ବାବାଙ୍କର ଭକ୍ତି କରିବାକୁ ଲାଗିଥିଲା। କଳା କୁକୁରକୁ ଦହି ଭାତ ଖୁଆଇଲା ଗଣପତ ବାଲାର ରୋଗ ଦୂର ହୋଇଗଲା। ଏମିତି ବାବାଙ୍କ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବାବାଙ୍କ ପାଇଁ ନିଶ୍ଚୟ ଗୋଟେ ଛୋଟ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ଜୟ ସାଇନାଥ।